କହିଲ ଭାଇ କେତେ ଅସୁବିଧା ହଉଛି। ଏଇ ବଜାରଟା ଯଦି ଜଙ୍ଗଲ ଏପଟେ ନ ହେଇ ଆମ ଗାଁରେ ହେଇଥାନ୍ତା ତାହେଲେ କେତେ ସୁବିଧା ହେଇଥାନ୍ତା। ଠିକ କଥା, କେତେ ହଇରାଣ ହଉଛୁ କହିଲୁ ଆମେ ଗାଁ ଲୋକେ। ଦିନ ବେଳା ତ ଠିକ ଅଛି, ହେଲେ ଜଙ୍ଗଲ ବାରି ହଉ ଯଦି ସନ୍ଧ୍ୟା ହେଇଯାଏ ତାହେଲେ ଆଉ କଣ ଆମ ଅବସ୍ଥା 12 ବାଜିଲା ବୋଲି ଜାଣ। ସହର ଠାରୁ କିଛି ଦୂରରେ ଗୋଟିଏ ଜଙ୍ଗଲ ଥିଲା ଆଉ ଜଙ୍ଗଲ ଆର ପଟେ ଗୋଟିଏ ଗାଁ ଥିଲା। ଗାଁ ଲୋକେ ବେପାର ବାଣିଜ୍ୟ ପାଇଁ ଜଙ୍ଗଲ ପାରି ହେଇ ସହରକୁ ଯାଉଥିଲେ। ସବୁ ଠିକ ଠାକ ଥାଏ, ହେଲେ ସେ ଜଙ୍ଗଲରେ ରହୁଥିବା ମାଙ୍କଡ ଯିବା ଆସିବା କରୁଥିବା ଲୋକଙ୍କୁ ବହୁତ ହଇରାଣ କରୁଥିଲେ। ଆରେ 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 ଗଲା ମଣିଷ ଏଇ ଦୁଷ୍ଟ ମାଙ୍କଡ ହାବୁଡରେ ପଡିଗଲା। ଏ ଭାଇ ଏବେ କଣ କରିବା କହ। ଆରେ ସେ ଜିନିଷ ସବୁ ନେଇଗଲେ ମୁଁ ବେପାର କରିବି ଯେ। ବୁଝିଲୁ, ଭୁଲି ଯା। ଆଉ ସେ ସବୁ ଜିନିଷ ଫେରି ପାଇବାର ଆଶା ମନରୁ ପୁଛିଦେ। ପୁଛିଦେବି କାହିଁକି? ଆରେ ଏ ଦୁଷ୍ଟ ମାଙ୍କଡକୁ ମାଡ଼ ଅଭାବ, ସେଇଥିପାଇଁ ଏମାନେ ଏମିତି ଗଲା ଆସିଲା ଲୋକଙ୍କୁ ହଇରାଣ କରୁଛନ୍ତି। ପିଟି ପିଟି ଜଙ୍ଗଲରୁ ବାହାର କରିଦେଲେ ଠିକ ହେବ। ଆରେ ଭାଇ, ତୁ ଏମାନଙ୍କୁ ପିଟି ପିଟି କୋଉଠିକୁ ବାହାର କରିବୁ? ଯେତେ ଯାହା ହେଲେ ପରା ଏ ଜଙ୍ଗଲ ଏମାନଙ୍କର ଘର। ଖାଲି ସେତିକି ନୁହେଁ, ଲୋକଙ୍କଠୁ ଜିନିଷ ଛଡେଇ ନେଇ ସେମାନଙ୍କୁ ଭିଗଲଉଥାନ୍ତି ମଧ୍ୟ। ହେଇ ହେଇ ଦେଖ ଏବେ କେମିତି ମତେ ଭିଗଲଉଛନ୍ତି ଦେଖ। ହେଇ ହେଇ ଦେ ସେ ତରଭୁଜ ମୋର ତଳକୁ ପକା, ବଦମାସ କୋଉଠିକାର। ହେ ପ୍ରଭୁ ଛାଡ଼, ଆଜି ମୋ ଭାଗ୍ୟକୁ ଏଇଆ ହିଁ ଲେଖା ହେଇଥିଲା। କଣ ହେଲା? ଆରେ ମୁଁ ତ ସେଇ କଥା ପ୍ରଥମରୁ କହୁଥିଲି। ଏମିତି ଗାଁ ଲୋକ ନିଜ ଜିନିଷ ହରେଇବା ପରେ ଅସହାୟ ହେଇ ଘରକୁ ଫେରିଯାଆନ୍ତି। ଦିନକୁ ଦିନ ମାଙ୍କଡ ମାନେ ଲୋକଙ୍କୁ ହଇରାଣ କରିବା ସହ ଅନ୍ୟ ସମୟରେ ନିଜ ନିଜ ଭିତରେ ଖେଳକୁଦ ବି ବଢି ଚାଲିଥାଏ। ଟୋପି ଟୋପି ନବ ଟୋପି, ନାଲି ନେଳି ସବୁଜ ଟୋପି ସୁଲଭ ମୂଲ୍ୟରେ ମିଳୁଛି। ଛୋଟ ପିଲାଠୁ ବଡ଼ ଲୋକ ଯାଏ ସମସ୍ତଙ୍କ ପାଇଁ ମନ ପସନ୍ଦର ହାତ ତିଆରି ଟୋପି। ଟୋପି ନବ ଟୋପି। ସୁରେଶ ସେ ଜଙ୍ଗଲ ପାଖରେ ଥିବା ଗୋଟିଏ ଛୋଟିଆ ଗାଁର ଟୋପି ବ୍ୟବସାୟୀ। ସେ ତାର ହାତ ତିଆରି ଟୋପି ଗାଁ ଗାଁ ବୁଲି ବିକ୍ରି କରେ। ଆରେ ବାବା, ତୁମେ ନାଲି ଟୋପି କାଇଁ ନଉଛ? ଏଇ ନିଅ, ସବୁଜ ଟୋପି ତମକୁ ଭଲ ମାନିବ। ଆଚ୍ଛା, ତୁମେ ନାଲି ଟୋପି ନିଅ, ତମକୁ ନାଲି ଟୋପି ଭଲ ଲାଗିବ। ମଉସା, ଏଇ ଟୋପି କେତେ ଟଙ୍କା? ହଁ, ଏଇ ନାଲି ଟୋପିଟି ମାତ୍ର 7 ଟଙ୍କା ପଡିବ। ମତେ ଏଇ ଟୋପି ବହୁତ ଭଲ ଲାଗୁଛି, ମୁଁ ଏଇ ଟୋପି ନେବି। ହଁ ହଁ, କାହିଁକି ନୁହଁ, ଏଇଟା ପିନ୍ଧିଲେ ତୁମକୁ ତ ବହୁତ ଭଲ ଦେଖାଯିବ। ଆରେ ଏମିତିରେ ଏଇ ସବୁ ହାତ ତିଆରି ଟୋପି, ଏସବୁ ପିନ୍ଧିଲେ ଆରାମ ବି ଲାଗିବ। ସୁରେଶ ଏମିତି ଗାଁ ଗାଁ ବୁଲି ପିଲାଠୁ ବୁଢା ଯାଏ ସମସ୍ତଙ୍କୁ ଟୋପି ବିକ୍ରି କରୁଥାଏ ଆଉ ତାପରେ ସେ ତାର ଘରକୁ ଫେରୁଥାଏ। ଚାଲ, ଆଜି ପାଇଁ ଯାହା ଯେମିତି ବିକ୍ରି ହବାର ଥିଲା ସବୁ ହେଇଗଲା। ଏବେ ସନ୍ଧ୍ୟା ପୂର୍ବରୁ ଘରେ ଯାଇ ପହଞ୍ଚିବାର ଅଛି। ଏପଟେ ଗାଁ ଲୋକେ ଜଙ୍ଗଲରେ ଥିବା ମାଙ୍କଡର ଆତଙ୍କ ଦେଖି ସେ ବାଟ ଦେଇ ଯିବା ଆସିବା ବନ୍ଦ କରି ଦେଇଥିଲେ। ଆଉ ମାଙ୍କଡ ମାନେ ବି ଲୋକଙ୍କୁ ହଇରାଣ କରିବାକୁ ନ ପାଇ ମନ ଦୁଃଖରେ ଥାନ୍ତି। କିଛି ଦିନ ବିତିଯାଏ। ଏଥର ସୁରେଶ ଟୋପି ବିକ୍ରି କରିବା ପାଇଁ ସେ ଜଙ୍ଗଲ ଭିତରେ ଥିବା ଗାଁକୁ ଯିବ ବୋଲି ବାହାରିଲା। ଆରେ ଆରେ, କେତେ ଡେରି ହେଇଗଲାଣି। ସକାଳେ 2ଟା ଖାଇ ବି ପାରିଲିନି, ସେ ଏମିତି ଖାଲି ପେଟରେ ଚାଲି ଆସିଲି। ହଉ ଦେଖାଯାଉ, ବାଟରେ ଯଦି ଜଳଖିଆ ଦୋକାନ ପାଇଲି କିଛି ଖାଇ ବା କିଣି ନେବି, ଆଉ ସମୟ ଦେଖି ବାଟରେ ଖାଇନେବି। ସୁରେଶ କିଛି ସମୟ ପରେ ସେ ଜଙ୍ଗଲ ପାଖରେ ଗୋଟିଏ ଜଳଖିଆ ଦୋକାନ ପାଖରେ ପହଞ୍ଚିଲା। ଯାହା ହଉ, ହେଇ ତ ଜଳଖିଆ ଦୋକାନ। ଭାଇ, ଗୋଟେ ପାଉଁରୁଟି ଦେଲ। ଏଇ ନିଅ। ଆଉ ତୁମେ ବୋଧେ ଏପଟେ ବେପାର କରିବାକୁ ନୂଆ ଆସିଛ? ମୁଁ ତ କାହିଁ କେବେ ତୁମକୁ ଏପଟେ ଦେଖିନି। ହଁ ଭାଇ, ମୁଁ ଏପଟେ
ନୂଆ ବେପାର କରିବାକୁ ଆସିଛି। ଏଇ ଜଙ୍ଗଲ ଆରପଟ ଯୋଉ ଗାଁ ଅଛି ତା ବିଷୟରେ ବହୁତ ଶୁଣିଛି। ସେଥିପାଇଁ ଭାବିଲି ଆଜି ମୋ ହାତ ତିଆରି ଟୋପି ସେ ଗାଁକୁ ବିକ୍ରି କରିବାକୁ ଯିବି। ଖାଲି ସେଇ ଗାଁ ବିଷୟରେ ଶୁଣିଛ? ହେଲେ ସେ ଗାଁକୁ ଯିବା ବେଳେ ଯୋଉ ଜଙ୍ଗଲ ପଡିବ ତା ବିଷୟରେ ଶୁଣିନା? ନା, ସେମିତି କିଛି ତ ଶୁଣିନି କେବେ। ହଉ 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 ଯାଅ ଯାଅ। ହେଲେ ଏସବୁ ଜିନିଷକୁ ସମ୍ଭାଳିକି, ନହେଲେ ତୁମକୁ ସେଠୁ ଖାଲି ହାତରେ ଫେରିବାକୁ ହବ। ସୁରେଶ ତାର ଝୋଡ଼ି ନେଇ ସେଠୁ ଚାଲିଲା ଆଉ ଜଙ୍ଗଲ ଭିତରକୁ ପଶିଲା। ଆରେ ମତେ ଜୋରରେ ଭୋକ ବି ଲାଗିଲାଣି। କଣ କରିବି ଦେଖେ, କୋଉଠି ଗୋଟିଏ ଗଛ ମୂଳ ଦେଖି ସେଇଠି ବସି ଖାଇଦେବି। ହଁ, ଏଇଠି ବସି ଖାଇଦେବି। ସୁରେଶ ସେ ଗଛ ମୂଳରେ ବସି ଖାଇବାକୁ ଲାଗିଲା। ଥକା ଲାଗିଲାଣି, କିଛି ସମୟ ଏଇ ଗଛ ଛାଇରେ ବିଶ୍ରାମ ନେଇଲେ ଭଲ ହେବ। ସୁରେଶ ତା ଟୋପି ଝୋଡ଼ିକୁ ପାଖରେ ରଖି ଗଭୀର ନିଦରେ ଶୋଇଯାଏ। ଆଉ ଗଛ ଉପରେ ଥିବା ମାଙ୍କଡମାନେ ଆସି ତା ଟୋପି ଝୋଡ଼ିରୁ ଟୋପି ଗୁଡ଼ିକୁ ନେଇଗଲେ ଆଉ ତାକୁ ପିନ୍ଧି ଜୋର ଜୋରରେ ଶବ୍ଦ କଲେ, ଯାହା ଫଳରେ ସୁରେଶର ନିଦ ଭାଙ୍ଗିଗଲା। ଆରେ କିଏ ଏତେ ଶବ୍ଦ କରୁଛି? ଚୁପ୍ ହେଇଯାଅ, ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଦୟାକରି ଚୁପ୍ ହେଇଯାଅ, ଟିକେ ଶାନ୍ତିରେ ଶୋଇବାକୁ ଦିଅ। ମାଙ୍କଡ ମାନଙ୍କର ଶବ୍ଦ ଧୀରେ ଧୀରେ ବଢିବାକୁ ଲାଗିଲା। ଶେଷରେ ସୁରେଶ ନିଦରୁ ଉଠି ଦେଖିଲା ଆଖପାଖରେ ତ କେହି ବି ନଥିଲେ। ଆଉ ତାପରେ ଯେତେବେଳେ ସୁରେଶ ତା ଝୋଡ଼ିକୁ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ତା ଝୋଡ଼ିରେ ମାତ୍ର ଆଉ ଅଳ୍ପ କିଛି ଟୋପି ଅଛି। ଆରେ ଆଶ୍ଚର୍ଯ୍ୟ କଥା, ମୋର ତ ଝୋଡ଼ି ଭର୍ତ୍ତି ଟୋପି ଥିଲା, ହେଲେ ଏତେ କମ୍ ଟୋପି କାହିଁକି? ସୁରେଶ ମନ ଦୁଃଖରେ ବସିଥାଏ, କିନ୍ତୁ ସେ ଶବ୍ଦ କମୁନଥାଏ। ସେ ଉପରକୁ ଚାହିଁଲା। ଆରେ ଆଚ୍ଛା, ତୁମେ ମାଙ୍କଡ ମାନେ ସବୁ ମୋ ଟୋପି ନେଇଛ? ସବୁ ମାଙ୍କଡ ମାନେ ସୁରେଶର ଟୋପି ପିନ୍ଧି ଗଛ ଉପରେ ବସି ସୁରେଶକୁ ଭିଗୁଲଉଥାନ୍ତି। ଆଚ୍ଛା, ତାହେଲେ ସେ ଦୋକାନୀ ମତେ ଏଇମାନଙ୍କ ପ୍ରତି ସାବଧାନ ରହିବାକୁ କହୁଥିଲା। ହେ ଭଗବାନ, ଏବେ ମୁଁ କଣ କରିବି? ଏଇ ସବୁ ଟୋପି ଆଜି ବିକ୍ରି କରିଥିଲେ ମୋ ଘର ଚଳିଥାନ୍ତା। କଣ କରିବି ହେ ଭଗବାନ? ଏ ଦୁଷ୍ଟ ମାଙ୍କଡ ମାନେ, ଶୀଘ୍ର ଶୀଘ୍ର ମୋ ଟୋପି ମତେ ଦେଇଦିଅ। କଣ ହେଲା? ତୁମେ ମାନେ ମୋର ନକଲ କରୁଛ? ଦୁଷ୍ଟ ମାଙ୍କଡ, ଥରେ ଖାଲି ମୋ ହାତରେ ଧରା ଦେଲେ ମୁଁ ତୁମର ନକଲ କରିବା ଛଡାଇଦେବି। ସୁରେଶ ବହୁତ ଜୋର ରାଗିଯାଏ ଆଉ ଏସବୁ ଦେଖି ମାଙ୍କଡ ମାନେ ବହୁତ ଖୁସି ହଉଥାନ୍ତି। ସୁରେଶର ମନ ଦୁଃଖ ହେଇଗଲା। କିଛି ସମୟ ପରେ ସେ ଭାବିଲା, ହଁ, ଯଦି ମୁଁ ତାଙ୍କ ଚାଲାକି ତାଙ୍କ ଉପରେ ବ୍ୟବହାର କରେ ତାହେଲେ ସୁରେଶ ଏବେ ଗୋଟେ ଟୋପିକୁ ଝୋଡ଼ିରୁ ଉଠି ତାକୁ ପିନ୍ଧିଲା ଆଉ ତାକୁ କାଢି ତଳକୁ ପକେଇଦେଲା। ଆଉ ତାକୁ ଦେଖି ମାଙ୍କଡ ମାନେ ମଧ୍ୟ ପିନ୍ଧିଥିବା ଟୋପିକୁ ସଙ୍ଗେ ସଙ୍ଗେ ତଳକୁ ପକେଇଦେଲେ। ସୁରେଶ ସଙ୍ଗେ ସଙ୍ଗେ ସେ ସବୁ ଟୋପିକୁ ଗୋଟେଇ ତା ଝୋଡ଼ରେ ରଖିଦେଲା। ମୂର୍ଖ ମାଙ୍କଡ ମାନେ ମୋ ସହିତ ଚାଲାକି। ଠିକ ଅଛି, ମୁଁ ଏବେ ଚାଲିଲି। ଏମିତି ସୁରେଶ ଶାନ୍ତ ରହି ଉପଯୁକ୍ତ ସମୟରେ ଉପଯୁକ୍ତ ବୁଦ୍ଧି ଲଗେଇ ତାର ସବୁ ଟୋପି ମାଙ୍କଡ ମାନଙ୍କ କବଳରୁ ଫେରି ପାଇଲା।